ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ସରିତାଜ କିଚେନ୍ ଷ୍ଟାଇଲ୍। ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିକି ଦେଖେଇବି ଚାଟ୍। I M sure, ଚାଟ୍ର ନାଁ ଶୁଣିକି ଆପଣମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଏହି ରେସିପିର ପ୍ରୋସେସ୍ ଜାଣିବା ପାଇଁ। ଚାଟ୍ ତ ମୁଁ ନିଶ୍ଚିତ ପ୍ରସ୍ତୁତ କରିବି, କିନ୍ତୁ ଏହାକୁ ମୁଁ ଗଜା ମୁଗ ଆଉ ଗଜା ବୁଟରେ ପ୍ରସ୍ତୁତ କରିବି, ଯାହାକି ଆମ ଦେହ ପାଇଁ ବହୁତ ହେଲ୍ଦି। ଗଜା ମୁଗରେ ପ୍ରଚୁର ମାତ୍ରାରେ ଭିଟାମିନ୍ସ ଥାଏ। ଏହା ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଗଜା ମୁଗ ଡାଇବେଟିସ୍ ରୋଗୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ, କାରଣ ଏହା ଆମର ଗ୍ଲୁକୋଜ୍ ଲେବୁଲକୁ କଣ୍ଟ୍ରୋଲ କରିଥାଏ। ଠିକ୍ ସେହିପରି ଗଜା ବୁଟ ମଧ୍ୟ ଆମ ପାଇଁ ବହୁତ ହେଲ୍ଦି ହେଇଥାଏ। ଏହା ଆମର ଡାଇଜେସନକୁ ଇମ୍ପ୍ରୁଭ୍ କରିଥାଏ। ଆନିମିଆ ରୋଗୀଙ୍କ ପାଇଁ ମଧ୍ୟ ଏହା ବହୁତ ଲାଭଦାୟକ ହୋଇଥାଏ। ବଡି ଫିଟନେସକୁ ମେଣ୍ଟେନ୍ କରିବା ପାଇଁ ଗଜା ବୁଟ ଡାଏଟ୍ରେ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଗଜା ବୁଟ ମୁଗ ଖାଇବାକୁ ପ୍ରାୟ ସମସ୍ତେ ପସନ୍ଦ କରିନଥାନ୍ତି, କିନ୍ତୁ ମୁଁ ଏହାକୁ ଏକ ୟୁନିକ୍ ଉପାୟରେ ବନେଇବା ପାଇଁ ଯାଉଛି ଆଉ ଆଶା କରୁଛି ଏହା ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଯଦି ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଗଜା ବୁଟ ଆଉ ମୁଗର ଏହି ରେସିପିଟି। ଏଥିପାଇଁ ମୁଁ ନେଇଛି ଗୋଟେ ଗିନା ମୁଗ ଆଉ ଗୋଟେ ଗିନା ବୁଟ। ଏହାକୁ ମୁଁ ଭଲ ଭାବରେ ଧୋଇକି 6-7 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦେଇଥିଲି। 7 ଘଣ୍ଟା ପରେ ଏହାକୁ ଆମେ ପାଣିରୁ ଛାଣିଦେବା। ପାଣିରୁ ଭଲ ଭାବରେ ଛାଣିକି ଗୋଟେ ଶୁଖିଲା କପଡ଼ାରେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବାନ୍ଧିକି ରଖିଦେବା। ଦେଖନ୍ତୁ, ମୁଗ ଆଉ ବୁଟ କେମିତି ଆମର ଗଜା ହେଇଯାଇଛି। ଏବେ ଆମେ ପ୍ରସ୍ତୁତ କରିବା ଏହାର ଚାଟ୍। ଏବେ ଗୋଟେ ବାଉଲରେ ଆମେ ମୁଗ ଆଉ ବୁଟକୁ ପକାଇଦେବା ଆଉ ଏଥିରେ ଆମେ ପକାଇବା କିଛି କାକୁଡ଼ି। ଗୋଟେ ଟମାଟୋକୁ ଆମେ ଏଇଭଳିଆ ଛୋଟ ଛୋଟ କରିକି କାଟିକି ପକାଇଦେବା ଆଉ ସେଥିରେ ପକାଇବା କିଛି କଟା ପିଆଜ, କଟା କଞ୍ଚା ଲଙ୍କା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି କଳା ଲୁଣ ପକାଇଛି। କଳା ଲୁଣ ପକାଇଲେ ଚାଟ୍ରେ ଭଲ ଟେଷ୍ଟ ଆସିଥାଏ। ଏଥିରେ ଆମେ ଆଡ଼୍ କରିବା ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ଆଉ ଏହାକୁ ଆଉ ଟିକେ ସ୍ୱାଦିଷ୍ଟ ବନେଇବା ପାଇଁ ଏଥିରେ ପକାଇବା ଗୋଟେ ଚାମଚ ଚାଟ୍ ମସଲା। ଏବେ ଏଥିରେ ପକାଇବା କିଛି ଫ୍ରେଶ୍ କଟା ଧନିଆ ପତ୍ର ଆଉ ଲେମ୍ବୁର ରସ। ଏସବୁକୁ ଆମେ ଏବେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ଏହା ବନେଇବା ପାଇଁ ଯେତିକି ଇଜି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଏଥର ପ୍ରସ୍ତୁତ ହେଇଯାଇଛି ଆମର ଗଜା ବୁଟ ମୁଗର ଚାଟ୍। ଏହାକୁ ଆମେ ଗୋଟେ ଏବେ ପ୍ଲେଟ୍ରେ ସର୍ଭ କରିନେବା। ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଏହି ରେସିପିଟି ଆପଣ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ରେସିପିରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ବାଏ।